କେବେ କମିବ କରୋନା ଦ୍ୱିତୀୟ ଲହରର ପ୍ରଭାବ, କେବେ ତଳକୁ ଖସିବ ଉପର ମୁହାଁ କରୋନା ଗ୍ରାଫ, ପିକ୍ ଷ୍ଟେଜ୍ ପରେ କମିବ କି କରୋନା ସଂକ୍ରମଣ, ଦେଶରେ ଅସମ୍ଭାଳ କରୋନାର ଦ୍ୱିତୀୟ ଲହର, ଦୈନିକ ମୃତ୍ୟୁ ସଂଖ୍ୟା ସହ ତାଳ ଦେଇ ରେକର୍ଡ ଭାଙ୍ଗୁଛି ସଂକ୍ରମିତ ସଂଖ୍ୟା, ମହାରାଷ୍ଟ୍ର, ଗୁଜରାଟ, ଛତିଶଗଡ଼ ଭଳି ରାଜ୍ୟରେ ଦେଖିବାକୁ ମିଳୁଛି କରୋନାର କରାଳ ରୂପ। ଭାରତକୁ ସୁନାମି ଭଳି ମାଡ଼ି ଆସୁଥିବା ଦ୍ୱିତୀୟ ଲହରର ପ୍ରଭାବ କେତେଦିନ ରହିବ, କେବେ ଉର୍ଦ୍ଧ୍ୱ ସଂକ୍ରମଣ ଉପରେ ଲଗାମ ଲାଗିବ, ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଭାରତୀୟ ବୈଜ୍ଞାନିକ। କରୋନାର ପ୍ରଥମ ଲହରରେ ସଂକ୍ରମଣ ଉର୍ଦ୍ଧ୍ୱକୁ ଯିବା ପରେ ନିୟନ୍ତ୍ରଣକୁ ଆସିଥିଲା, ତେବେ ଦ୍ୱିତୀୟ ଲହରରେ ଯେ ସେମିତି ସଂକ୍ରମଣ ସଂଖ୍ୟା ହ୍ରାସ ପାଇବ ତାକୁ ନେଇ ଏବେଠୁ ଆକଳନ କରିବା କଷ୍ଟକର। ପ୍ରଥମ ଲହରରେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇଁ ପିକ୍ ବେଳକୁ ସଂଖ୍ୟା 1 ଲକ୍ଷ ପାର କରୁଥିଲା, ହେଲେ ଦ୍ୱିତୀୟ ଲହରରେ ଆରମ୍ଭରୁ ହିଁ ସଂକ୍ରମଣ ସଂଖ୍ୟା 4 ଲକ୍ଷ ଟପିଛି, ଯାହାକୁ ନେଇ ଦ୍ୱିତୀୟ ଲହରର ପ୍ରଭାବ ଦୀର୍ଘ ସମୟ ଧରି ରହିବ ବୋଲି ବୈଜ୍ଞାନିକମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଏଭଳି ପରିସ୍ଥିତିରେ ଟିକାକରଣ ସହିତ କରୋନା କଟକଣା ହିଁ ସଂକ୍ରମଣ ଉପରେ ରୋକ ଲଗାଇପାରିବ, ତେଣୁ ସଠିକ୍ ସମୟରେ ନିଜର ଟିକାକରଣ ସହିତ କରୋନା କଟକଣାକୁ ମାନିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି ବୈଜ୍ଞାନିକ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।